କାର୍ଡ ନାହିଁ, ଯାହାର ରେସନ କାର୍ଡ ନାହିଁ, ତାଙ୍କୁ ଗୋଟେ ଖାଇବା ପାଇଁ ଦିଆଯାଉ। ଯାହା ଦିଆହଉଛି କେବଳ ବାଗଲ ବାଗଲ କେତେ ଗୁଡ଼ିଏ ଭିକାରୀଙ୍କୁ ଦିଆହଉଛି, ଏମାନଙ୍କୁ ଦିଆଯାଉ। ଏ ଦଶ ଦିନ ଆହୁରି ଜୋରରେ ଭୋକ ଉପାସ ସେମାନେ ସରୁଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରିଦିଆଯାଉ। ଏ ଉଠା ଦୋକାନୀକୁ ଯେଉଁ ଦବା କଥା ଏବେ ତ ପାଇନାହାନ୍ତି, ସେ ଗରିବ ଲୋକ ମରିଯାଉଛି ଭୋକ ଉପାସ, ତାଙ୍କୁ ସାହାଯ୍ୟ କରାଯାଉ। ସରକାର ଆକ୍ସନ ବଢ଼ିଆ, କିମ୍ସରେ, ସମ୍ରେ, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସରେ, ଆମ୍ବଲରେ ବେଡ୍ ସବୁ ରେଡି ହେଇଯାଇଛି, ଯଦି ରୋଗୀକୁ ଚିହ୍ନଟ ଭାବରେ ନେଇକି ଟ୍ରିଟମେଣ୍ଟ କରାଯିବ। ଡାକ୍ତର ଠିକ୍ ହେଇଯାଇଛନ୍ତି, ଷ୍ଟାଫ୍ ନର୍ସ ଅନ୍ୟାନ୍ୟ ସବୁ ଆରେଞ୍ଜମେଣ୍ଟ ଭେରି ନାଇସ୍, ଏବଂ ବନ୍ଦଟା ଖୁବ୍ ବଢ଼ିଆ ହେଇଛି। ଗାଁ ଗହଳିରୁ ସହର ବନ୍ଦ ସମସ୍ତେ ସାହାଯ୍ୟ କରୁଛନ୍ତି, ମଝିରେ ଯୁବକମାନେ ଟିକେ ମାନୁନଥିଲେ, ଯୁବକମାନେ ହିଁ ମାନିଲେଣି, ଘରେ ସମସ୍ତେ ରହୁଛନ୍ତି। ଆଉ 5-7 ଦିନ ଭାଇମାନଙ୍କୁ ମୋର ଅନୁରୋଧ, ମାସ୍କ ପିନ୍ଧିବେ, ସାବୁନରେ ହାତ ଧୋଇବେ, ଘରେ ରହିବେ, ଯାହା ଯତ୍କିଞ୍ଚ ମିଳୁଛି ଘରେ ଖାଇକି ଆଉ 5-7 ଦିନ 10 ଦିନ 15 ତାରିଖ ପର୍ଯ୍ୟନ୍ତ କଷ୍ଟ କରି ରହିଯାଆନ୍ତୁ। ଏବଂ ସରକାରଙ୍କର ଯେଉଁ ଯେତେ ଆଦର୍ଶ ନୀତି ଯାହା ଅଛି ଗ୍ରହଣ କରନ୍ତୁ। ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ ଯାଇଛି, ବିପିଏଲ୍ ଚାଉଳଠୁ ଆରମ୍ଭ କରି ରେସନ ଚାଉଳଠୁ ଭିକାରୀମାନଙ୍କୁ ଖାଇବାକୁ ଦେବାଠୁ, ସବୁଥିରେ ସମସ୍ତେ ସହଯୋଗ କରନ୍ତୁ। ଏବଂ ଜନସାଧାରଣ କୌଣସି ଉପରେ ଏ କରୋନାଟାକୁ ଫେସ୍ କରିବା, ସାମ୍ନା କରିବା।